ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ରାଶି ମେଷ ରାଶିରେ ସାବଧାନ ରୁହନ୍ତୁ। ସୁଯୋଗ ହାତ ପହଞ୍ଚାରେ ଥିଲେ ମଧ୍ୟ ଶେଷ ସମୟରେ ହରାଇ ମନ ବ୍ୟସ୍ତ ହେବ। ବ୍ୟବସାୟ ବାଣିଜ୍ୟରେ କାରବାର ଯୋଗେ ବହୁତ ଚିନ୍ତିତ ରହିପାରନ୍ତି। ପରିବାର ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇଯିବେ। କୌଣସି କଥାବାର୍ତ୍ତାକୁ ନେଇ ପ୍ରତାରିତ ହେବାର ମଧ୍ୟ ଆଶଙ୍କା ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। କାର୍ଯ୍ୟ ଠିକ୍ ହେଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ରହିପାରେ। ସାମ୍ବାଦିକମାନଙ୍କର ଅପ୍ରୀତିକର ପରିସ୍ଥିତି ଦେଖାଦେବା ନିଶ୍ଚିତ ହୋଇପାରେ। ଘରୁ ବାହାରକୁ ବାହାରିବା ଦ୍ୱାରା ହସ ଖୁସିର ପରିବେଶ ଫିକା ପଡ଼ିଯାଇପାରେ। ପ୍ରତିକାର କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଚାଲୁଛି ଦୂର ହେବ ଏବଂ ଦିନଟି ଭଲରେ କଟିବ। ବୃଷ ରାଶି ସମସ୍ତ କାର୍ଯ୍ୟର ନିଜର ପ୍ରଭାବ ବଳରେ ସଫଳତା ମିଳିବ। ସମାଜସେବା କାର୍ଯ୍ୟରେ ଯୋଗ ଦେଇ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପରିବାରରେ ଉଲ୍ଲାସ ଉତ୍ସାହ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଯଶ ମାନ ପ୍ରତିଷ୍ଠା ଲାଭ ଯୋଗ ମଧ୍ୟ ଅଛି। ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଦିନଟି ଭଲରେ କଟିବ। ମିଥୁନ ରାଶି ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ପାଇବ। ଶୁଭ ସମ୍ବାଦ ପାଇ ଉତ୍ସାହିତ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ଶ୍ରେଷ୍ଠ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହେବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ପାରିବାରିକ ସ୍ଥିତି ସୁଧୁରିଯିବା ଫଳରେ ନୂଆ ସମ୍ପର୍କ ସୃଷ୍ଟି ହେବ ଓ ବିପରୀତ ପରିସ୍ଥିତିରେ ମଧ୍ୟ ଅନୁକୂଳ ସମୟ ପାଇବେ। ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ସମ୍ପୂର୍ଣ୍ଣ ହେବ। ପ୍ରତିକାର ଆଜି କୌଣସି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭଙ୍କ 5। ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି ପରିଚିତ ଲୋକଙ୍କ ଠାରୁ ଅଧିକ ଲାଭ ମିଳିବ କିନ୍ତୁ ସଞ୍ଚୟ କମ୍ କରିବେ। ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ବିରୋଧୀମାନେ କିଛି କ୍ଷତି କରିବାରେ ଅସଫଳ ହେବେ। ମିତ୍ରଙ୍କର ସହଯୋଗର ସ୍ଥିତି ସମ୍ଭାଳି ନେବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ବାଧା ଆସିପାରେ। କିଛି କାମରେ ମଧ୍ୟ ଆପଣଙ୍କୁ ବିଳମ୍ବ ହେବାର ଦେଖାଯାଉଛି। ଆଚାର ବ୍ୟବହାର ଶାନ୍ତ ହୋଇ କାର୍ଯ୍ୟ କରି ନିଅନ୍ତୁ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କରି କ୍ରୋଧ ହେତୁ କାର୍ଯ୍ୟରେ ଅସଫଳ ହେବେ। ବ୍ୟବସାୟରେ ଉତ୍ଥାନ ପତନ ସମ୍ମୁଖୀନ ହେଲେ ମଧ୍ୟ ନିଜ ପରିଶ୍ରମର ସଫଳତା ମଧ୍ୟ ପାଇବେ। ପ୍ରତିକାର କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭଙ୍କ 2। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଦୂର ହେବ। ସିଂହ ରାଶି
ସରକାରୀ ସାହାଯ୍ୟ ପାଇବାରେ ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ ସଫଳତା ହାସଲ କରିବେ। ପରିବାରର ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଶୁଭ ସୂଚନା ପାଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ଆମୋଦ ପ୍ରମୋଦ ମନୋରଞ୍ଜନ ନୃତ୍ୟ ଗୀତ ମଉଜ ମଜଲିସରେ ମର୍ଜି ମଧ୍ୟ ଦିନ କଟିବ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ରହିବ। ବିଦ୍ୟାର୍ଥୀମାନେ ନିଜ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ପ୍ରତିକାର ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଆଜି କରନ୍ତୁ। ଶୁଭରଙ୍ଗ କମଳା ସଫାଦଳା ଓ ହଳଦୀ ଶୁଭଙ୍କ ଏକ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଦିନଟି ଭଲରେ କଟିବ। କନ୍ୟା ରାଶି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ବନ୍ଧୁ ମିତ୍ରଙ୍କ ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହେବ। ବିରୋଧୀମାନେ ଦୁର୍ବଳ ହୋଇଯିବା ଫଳରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବନ୍ଧୁ ମିତ୍ରଙ୍କର ସହଯୋଗ ମିଳିବ। ନିଜ ଚେଷ୍ଟାରେ ସମସ୍ତ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବାର ଦେଖାଯାଉଛି। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହୋଇପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭରଙ୍ଗ କମଳା ଆଉ ସବୁଜ ଶୁଭଙ୍କ ପାଞ୍ଚ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ। ତୁଳା ରାଶି ସନ୍ତାନମାନେ ଉନ୍ନତି କରିବା ସହ ଆଶା କରୁଥିବା ଫଳ ପାଇପାରିବେ। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କଷ୍ଟ ହେବ। ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ। ରାଜନୀତି କ୍ଷେତ୍ରରେ ବ୍ୟସ୍ତତା ଭିତରେ କାର୍ଯ୍ୟ ସାଧନ କରିବେ। ପିଲାମାନଙ୍କ ପ୍ରତି ସତର୍କ ରହି ଆନନ୍ଦିତ ହେବେ। ବ୍ୟବସାୟରେ ଉନ୍ନତି ହେବା ସେତୁ କିଛି ଖର୍ଚ୍ଚାନ୍ତ ହେବା ଫଳରେ ହିସାବ ପାଇବେ ନାହିଁ। ପରିବାରର ସଦସ୍ୟଙ୍କର ରୋଗ ଓ ଉପଚାର ନିବୃତ୍ତି କରିବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ପଇସା ଅଭାବରୁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭରଙ୍ଗ ଧଳା ଶୁଭଙ୍କ ଛଅ ଶିବ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଧୀରେ ଧୀରେ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ବିଛା ରାଶି ସରକାରୀ ସାହାଯ୍ୟ ସହଯୋଗ ହାତ ଛଡ଼ା ହେବାର ନାହିଁ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବେ। ଆପ୍ରାଣ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ, ନିଶ୍ଚିତ ସଫଳତା ପାଇବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇପାରନ୍ତି। ବ୍ୟବସାୟିକ ହିସାବପତ୍ର ସହ ଭଲ ଭାବରେ ଯୋଗାରଖ କରିବା ଦ୍ୱାରା ବିଶେଷ ଲାଭବାନ ହେବେ। ସାଙ୍ଗସାଥି ଭାଗିଦାରଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହିତ କଳିତ କଳା ମେଣ୍ଟି ଯାଇପାରେ। ସମୟ ଅନୁକୂଳ ହେବା ଦ୍ୱାରା ଦିନଟି ଆନନ୍ଦର କଟେଇ ପାରିବେ। ପ୍ରତିକାର ଆଜି କୌଣସି ବୃଦ୍ଧକୁ ଖାଇବା ପାଇଁ ଦିଅନ୍ତୁ। ଶୁଭରଙ୍ଗ ଲାଲ ଶୁଭଙ୍କ ନଅ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଚାଲୁଛି ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ। ଧନୁରାଶି ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହେବେ। ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। ଗୃହପାଳିତ ପଶୁଙ୍କ ଦ୍ୱାରା ବିଶେଷ ଲାଭାନ୍ୱିତ ହେବେ। ଅଧିକ ପରିଶ୍ରମ ତୁଳନାରେ ଅଧିକ ପାରିଶ୍ରମିକ ଆଦାୟ ପ୍ରଚେଷ୍ଟା ଚଳାଇବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଓ ମାନସିକ ଶାନ୍ତି ନିଶ୍ଚିତ ପାଇବେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାର ଲୁଚକାଳି ଖେଳର ଅବସାନ ହେବ।
ଘରୁ ବାହାରିଲେ ବିପଦରେ ପଡ଼ିପାରନ୍ତି। ପ୍ରତିକାର ଅସହାୟ ଲୋକ କିଛି ଆଜି ସାହାଯ୍ୟ ସହଯୋଗ କରନ୍ତୁ। ଶୁଭରଙ୍ଗ ହଳଦୀ, ଶୁଭଙ୍କ ତିନି, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଦୂର ହେବ ଏବଂ ଦିନଟି ଭଲରେ କଟିବ। ମକର ରାଶି, ପରିବାରର ସମସ୍ତ ସଦସ୍ୟଙ୍କର ଆପଣଙ୍କ ପ୍ରତି ସହଯୋଗ, ସହାନୁଭୂତି, ସୁସମ୍ପର୍କ ରଖି ପ୍ରଶଂସା କରିବେ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ସରକାରୀ କର୍ମଚାରୀମାନଙ୍କ ପରାକ୍ରମ, ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ପ୍ରମୋସନ୍ ପାଇଁ ଖୁସି ହେବେ ଏବଂ ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନେ ଯେକୌଣସି ଜାଗାରୁ ଧନ ଉପାର୍ଜନ କରିପାରିବେ ଓ ବ୍ୟବସାୟକୁ ବିସ୍ତାରିତ କରିବା ପାଇଁ ସକ୍ଷମ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ଅନ୍ୟର ଦୁଃଖ ଦୁର୍ଦ୍ଦଶା କରିବାକୁ ପ୍ରୟାସରତ ହେବେ। ପ୍ରତିକାର, ମା ବାପାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଶୁଭରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭଙ୍କ ଆଠ, ମା କାଳୀଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ ଯିବ। ଦିନଟି ମଧ୍ୟ ମକର ରାଶି ପାଇଁ ଶୁଭ ଅଟେ। କୁମ୍ଭ ରାଶି, ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ଦେଖାଯାଉଛି। ଅନେକ ସମସ୍ୟାର ସମାଧାନ ହୋଇ ପରିବାରର ହସ ଖୁସିର ବାତାବରଣ ଖେଳିଯିବ ଓ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା ଯେକୌଣସି ବିଶିଷ୍ଟ ବ୍ୟକ୍ତି ସହଯୋଗ ମନୋବଳକୁ ବଢ଼େଇଦେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ, ଗୀତ, ମଉଜ ମଜଲିସରେ ମୋ ଦିନଟି ମଧ୍ୟ କଟିବ। ପ୍ରତିକାର, ଆଜି କୌଣସି ଅନାଶୟ ବ୍ୟକ୍ତିକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭଙ୍କ ଆଠ, ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଦୂର ହେବ ଏବଂ ଦିନଟି ଭଲରେ କଟିବ। ମୀନ ରାଶି, ଶତ୍ରୁମାନେ ତଳମୁହାଁ ହେବେ, ସନ୍ତାନ ଠାରୁ ସୁଖ ପ୍ରାପ୍ତି ମଧ୍ୟ ପାଇପାରନ୍ତି। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ବହୁତ ଶାନ୍ତି ପାଇବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇବେ। ବ୍ୟବସାୟୀମାନେ ବା ବ୍ୟବସାୟ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଚାପ ଦ୍ୱାରା ଟେନସନ୍ ରହିପାରନ୍ତି। ପରିଚିତ ଲୋକଙ୍କଠାରୁ ଅଧିକ ଲାଭ ମଧ୍ୟ ମିଳିବ, କିନ୍ତୁ ସଞ୍ଚୟ କମ୍ ହେବ ଏବଂ ଖର୍ଚ୍ଚ ମଧ୍ୟ କିଛି ଅଧିକା ହୋଇପାରେ। ସାମାଜିକ କାର୍ଯ୍ୟ ଯୋଗଦାନ କରି କ୍ରୋଧ ହେତୁ କାର୍ଯ୍ୟର ଅସଫଳ ହୋଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଦିନ ଭଲ ଯିବ। ଶୁଭରଙ୍ଗ ହଳଦୀ, ଶୁଭଙ୍କ ତିନି, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ଅଟେ।